ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ନୂଆ ଅପଡେଟ୍। ପିଏମ୍ କିଷାନ ଯୋଜନାକୁ ନେଇ ପାଖାପାଖି 10 କୋଟି 51 ହଜାର ଚାଷୀ ଉପକୃତ ପାଇପାରିବେ ପିଏମ୍ କିଷାନ ଯୋଜନାର ଏହି ଯୋଜନାରେ। ଫ୍ରେଣ୍ଡସ୍, ଏଠାରେ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ ଏହି ତାରିଖରେ ପଇସାଟି ଏହି ତାରିଖରେ ମିଳିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଆପଣମାନେ ଜାଣିପାରିବେ ଡେଟ୍ଟି କ'ଣ ରହିଛି। ତା ସହିତ କେନ୍ଦ୍ର ସରକାର ଘୋଷଣା କଲେ ଯେ 10 କୋଟି 51 ହଜାର ଚାଷୀ, ଭୂମିହୀନ କିମ୍ବା ନାମ ମାତ୍ର ଚାଷୀ, ଏମାନେ ପଇସା ପାଇବା ପାଇଁ ଯାଉଛନ୍ତି ନବମ କିସ୍ତିର ପଇସା। ଆସନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା, କେନ୍ଦ୍ର ସରକାର ସେହି ପିଏମ୍ କିଷାନ ଯୋଜନାର କୁ ନେଇ କ'ଣ ଦୁଇଟି ନ୍ୟୁ ଅପଡେଟ୍ ଆଣିଛନ୍ତି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ହିତାଧିକାରୀ ଚାଷୀମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖେ ପାଇନାହାନ୍ତି, ନବମ କିସ୍ତିର ଟଙ୍କା କିମ୍ବା ଅଷ୍ଟମ କିସ୍ତିର ଟଙ୍କା କିମ୍ବା ସପ୍ତମ କିସ୍ତିର ଟଙ୍କା। ଫ୍ରେଣ୍ଡସ୍, ଏଠି ଆପଣ ସମସ୍ତଙ୍କୁ କହି ରଖୁଛି କି କେନ୍ଦ୍ର ସରକାରଙ୍କ ତରଫରୁ ଏବେ ଏବେ ଆସିଲା ନୂଆ ଅପଡେଟ୍। ପାଖାପାଖି 10 କୋଟି 51 ହଜାର ଯୋଗ୍ୟ ଚାଷୀ ଭାଇମାନେ ପାଇବାକୁ ଯାଉଛନ୍ତି ନବମ କିସ୍ତିର ପଇସା କିମ୍ବା ସପ୍ତମ କିସ୍ତିର ପଇସା କିମ୍ବା ଷଷ୍ଠ କିସ୍ତିର ପଇସା। ଯଦି ଆପଣମାନଙ୍କୁ ମିଳିନାହିଁ, ତେବେ ଆପଣମାନଙ୍କୁ ଅଗଷ୍ଟ ମାସ 10 ସୁଦ୍ଧା ସବୁ କିସ୍ତିର ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ମିଳିବାକୁ ଯାଉଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଛି। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନେ ମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିସ୍ତି ଟଙ୍କା ପାଇନାହାନ୍ତି, ଟଙ୍କା ପାଇନଥିଲେ, ସେମାନଙ୍କର ଆକାଉଣ୍ଟକୁ ପଇସା ଯାଇସାରିଛି ଏବେ ଏବେ, ଯାହାକି 5 କୋଟି ଚାଷୀ ଭାଇମାନେ ଉପକୃତ ପାଇବେ ବା ପାଇସାରିଛନ୍ତି। ଆହୁରି ପାଖାପାଖି 10 କୋଟି 51 ହଜାର ଚାଷୀ ଭାଇମାନଙ୍କୁ ଅଗଷ୍ଟ 10 ତାରିଖରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମର ଟଙ୍କା ପାଇବାକୁ ଯାଉଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ କି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଟଙ୍କା କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ। ଯାହାକି ଏହି ଅପଡେଟ୍ଟି ହେଉଛି କାଲିର ଅପଡେଟ୍, ଅଗଷ୍ଟ 2 ତାରିଖର ଅପଡେଟ୍। ଆପଣମାନେ ନିହାତି ଭାବେ 10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ସପ୍ତମ, ଅଷ୍ଟମ, ନବମ କିସ୍ତିର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା ଲେଖାଏଁ। ଏହା ଥିଲା ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ଏହିଭଳି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯଦି ଆପଣମାନଙ୍କୁ କୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।